ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା ମୃତ୍ୟୁ କେତେବେଳେ ବି ଆସିପାରେ, ତେଣୁ କାହା ମନରେ କଷ୍ଟ ଦେଇ ଧରା ପୃଷ୍ଠରୁ ବିଦାୟ ନିଅନ୍ତୁ ନାହିଁ। ବିଶ୍ୱାସ କରି ନିଜ ସମସ୍ୟା ଅନ୍ୟକୁ କୁହନ୍ତୁ ନାହିଁ। ତୁମ ସହିତ କଥା ହେଉଥିବା ସମସ୍ତ ବ୍ୟକ୍ତି ତୁମ ବନ୍ଧୁ ନୁହନ୍ତି। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ହୋଇଯାଏ। ଖୁସି ଏକ ଔଷଧ, ତେଣୁ ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ମଧ୍ୟ ଖୁସି ବାଣ୍ଟନ୍ତୁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ